ଶ୍ରୀମନ୍ଦିରରେ ସୁରକ୍ଷାରେ ବଡ଼ ବିଭ୍ରାଟ। ମନ୍ଦିରରେ ସନ୍ଧ୍ୟା ସମୟରେ ପଶିଗଲେ ଅଣହିନ୍ଦୁ, ସମସ୍ତେ ବାଂଲାଦେଶୀ। ପାସପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ଏଯାବତ୍ 9 ଜଣଙ୍କୁ ଅଟକ ରଖି ଛାନଭିନ୍ କରିଛି ସିଂହଦ୍ୱାର ପୋଲିସ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେର ଗସ୍ତ। ଦେଉଳବେଡ଼ାରେ ଗ୍ରାମ୍ୟ ଗେଟର ଓ କମ୍ୟୁନିଟି ସେଣ୍ଟର କରିବେ ଉଦ୍ଘାଟନ। ପରେ ଅନୁଗୁଳର କେନ୍ଦ୍ରୀୟ ବିଦ୍ୟାଳୟ 2ର ଲୋକାର୍ପଣ। ଅମଳାପଡ଼ାରେ ହେବ ସ୍କିଲ୍ ଇଣ୍ଡିଆର ଉଦ୍ଘାଟନ। ଚବିଶ ମାହ ଲଢ଼େଇ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର। ନୂଆଦିଲ୍ଲୀ ସୁଷମା ସ୍ୱରାଜ ଭବନରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ମନ୍ତ୍ରୀ ପରିଷଦ ବୈଠକ ଶେଷ। ନିର୍ବାଚନ ପୂର୍ବରୁ ଆଗାମୀ 5 ବର୍ଷ ପାଇଁ ଆକ୍ସନ ପ୍ଲାନ ପ୍ରସ୍ତୁତ। ଜନତାଙ୍କ ତ୍ୱରିତ ସେବା ପ୍ରଦାନ ପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଲୋକସଭା ନିର୍ବାଚନ ପୂର୍ବରୁ ସାରା ଭାରତ ବୁଲିବେ ମୋଦି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଲୋକଙ୍କୁ କରିବେ ସମ୍ବୋଧନ। ଆସନ୍ତା 10 ଦିନ ମଧ୍ୟରେ ପିଏମ୍ଙ୍କ ମାରାଥନ କାର୍ଯ୍ୟକ୍ରମ। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 29ଟି କାର୍ଯ୍ୟକ୍ରମରେ ହେବେ ସାମିଲ। ପାକିସ୍ତାନ ପିଏମ୍ ପଲିଟିକ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେଲେ ସେହୱାଜ। ସାଂସଦମାନଙ୍କ ଭୋଟିଂରେ ଜିତିଲେ ସରିଫ। ଆଜି ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ତାତିରୁ ମିଳିବ କିଛିଟା ତ୍ରାହି। ମାର୍ଚ୍ଚ 5 ଯାଏ ଗରମ କମାଇବ ପଶ୍ଚିମ ଝଡ଼। 24 ଘଣ୍ଟାରେ ହାଲୁକା ବର୍ଷା ପାଇଁ 9ରୁ ଅଧିକ ଜିଲ୍ଲାକୁ ୱାର୍ନିଂ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।